ଆଚ୍ଛା, ପ୍ରାଚୀନ ମିଶ୍ରର ପରଲୋକ କଥା ଭାବିଲେ କଣ ମନକୁ ଆସେ? ସେଇ ନିକିତିଟା ନୁହେଁ କି? ଗୋଟେ ପଟେ ମଣିଷର ହୃଦୟ ଆଉ ଅନ୍ୟପଟେ ଗୋଟେ ପକ୍ଷୀର ପର। କିନ୍ତୁ କଣ ହବ ଯଦି ମୁଁ କହିବି ଏହା କେବଳ ପାପ ପୁଣ୍ୟର ହିସାବ ନଥିଲା, ଯଦି ଏହା ତାଠାରୁ ବହୁତ ଗଭୀର କିଛି ଥିଲା? ଆସନ୍ତୁ ଏହା ଭିତରେ ଥିବା ରହସ୍ୟକୁ ଟିକେ ଖୋଜିବା। ତେବେ ଆମର ଆଜିର ମୁଖ୍ୟ ପ୍ରଶ୍ନ ହେଲା, ଯଦି ପରଲୋକର ଏହି ପରୀକ୍ଷା ଜଣେ ଭଲ କି ମନ୍ଦ ତାହା ମାପିବା ପାଇଁ ନୁହେଁ, ବରଂ ଜୀବନରେ ସେ କେତେ ସନ୍ତୁଳିତ ଥିଲେ ତାହା ଜାଣିବା ପାଇଁ ହୋଇଥାଏ। ଏହି ଗୋଟିଏ ଚିନ୍ତାଧାରା ଉପରେ ହିଁ ପ୍ରାଚୀନ ମିଶ୍ରର ପୂରା ବିଶ୍ୱାସ ତିଆରି ହୋଇଥିଲା। ସାଧାରଣତଃ ଆମେ ଯେତେବେଳେ ଈଶ୍ୱରୀୟ ବିଚାର କଥା ଶୁଣୁ, ମନକୁ ଦଣ୍ଡ କଥା ହିଁ ଆସେ, ଠିକ୍ ନା? ଯୋଉଠି ଭୁଲ କାମ ପାଇଁ ସଜା ମିଳେ। କିନ୍ତୁ ପ୍ରାଚୀନ ମିଶ୍ରୀୟମାନେ ଏହାକୁ ଏକ ସମ୍ପୂର୍ଣ୍ଣ ଅଲଗା ଦୃଷ୍ଟିରେ ଦେଖୁଥିଲେ। ସେମାନଙ୍କ ପାଇଁ ଏହା ବିଚାର ନଥିଲା, ବରଂ ଏକ ପ୍ରକାରର ନିଦାନ ବା ଡାଇଗ୍ନୋସିସ୍ ଥିଲା। ଏବେ ଦେଖନ୍ତୁ, ଏ ଦୁଇଟା ମଡେଲକୁ ପାଖାପାଖି ରଖିଲେ ପାର୍ଥକ୍ୟଟା କେତେ ସ୍ପଷ୍ଟ ହୋଇଯାଉଛି। ଗୋଟେ ପଟେ ଅଛି ଦଣ୍ଡାତ୍ମକ ମଡେଲ, ଯେଉଁଠି ପାପ ଆଉ ବିଶ୍ୱାସ ଉପରେ ଜୋର ଦିଆଯାଏ, ଆଉ ଶେଷରେ ସ୍ୱର୍ଗ କିମ୍ବା ନର୍କ ମିଳେ। କିନ୍ତୁ ମିଶ୍ରୀୟ ମଡେଲରେ ଧ୍ୟାନ ଥିଲା କର୍ମ ଆଉ ସାମଞ୍ଜସ୍ୟ ଉପରେ। ଏହା କୌଣସି କୋର୍ଟ କଚେରୀ ନଥିଲା, ଏହା ଥିଲା ଏକ ମେଡିକାଲ ଚେକଅପ୍ ଭଳି। ଆଉ ପରିଣାମ, ଅସ୍ତିତ୍ୱ ଜାରି ରହିବ ନା ପୂରାପୂରି ଶେଷ ହୋଇଯିବ। ହେଲେ ଏହି ସନ୍ତୁଳନକୁ ମାପିବେ କେମିତି? କେଉଁ ମାପଦଣ୍ଡରେ? ସେଇ ମାପଦଣ୍ଡ ଥିଲା ମାଟ୍। ଆଉ ମାଟ୍ କେବଳ କିଛି ନୈତିକ ନିୟମ ନଥିଲା, ଜମା ନୁହେଁ। ଏହା ଥିଲା ପୂରା ବ୍ରହ୍ମାଣ୍ଡର ମୌଳିକ ଅପରେଟିଂ ସିଷ୍ଟମ। ତେବେ ମା କଣ? ଏହା ହେଉଛି ସେହି ମହାଜାଗତିକ ଶକ୍ତି ଯାହା ସବୁକିଛିକୁ, ଋତୁ, ତାରା, ଏପରିକି ସମାଜକୁ ବି ଏକାଠି ବାନ୍ଧି ରଖିଥିଲା। ଏହାକୁ ସେମାନେ ମାଧ୍ୟାକର୍ଷଣ ଭଳି ଏକ ଭୌତିକ ନିୟମ ବୋଲି ଭାବୁଥିଲେ। ଏହି ନିୟମକୁ ମାନିଲେ ହିଁ ବ୍ରହ୍ମାଣ୍ଡରେ ଶୃଙ୍ଖଳା ରହୁଥିଲା। ଆଉ ମିଶ୍ରୀୟମାନଙ୍କ ପାଇଁ ଜୀବନଟା ଥିଲା ଗୋଟେ ନିରନ୍ତର ସଂଘର୍ଷ। ଗୋଟେ ପଟେ ମାଟ୍ ବା ଶୃଙ୍ଖଳା, ଆଉ ଅନ୍ୟପଟେ ଏସ୍ଫେଟ୍ ମାନେ ବିଶୃଙ୍ଖଳା। ପ୍ରତ୍ୟେକ ଭଲ କାମ, ପ୍ରତ୍ୟେକ ନ୍ୟାୟପୂର୍ଣ୍ଣ ନିଷ୍ପତ୍ତି, ଏସବୁ ଏସ୍ଫେଟ୍କୁ ଦୂରେଇ ରଖିବାର ଏକ ଉପାୟ ଥିଲା। ଏହାର ମାନେ କଣ ଜାଣନ୍ତି? ମାନେ ଜଣେ ମଣିଷର କାମ କେବଳ ତା ନିଜ ପାଇଁ ନଥିଲା, ତାର ପ୍ରଭାବ ପୂରା ବ୍ରହ୍ମାଣ୍ଡ ଉପରେ ପଡ଼ୁଥିଲା। ପ୍ରତ୍ୟେକ ଭଲ କାମ ବ୍ରହ୍ମାଣ୍ଡର ସନ୍ତୁଳନକୁ ସାହାଯ୍ୟ କରୁଥିଲା, ଆଉ ପ୍ରତ୍ୟେକ ଖରାପ କାମ ସେହି ସନ୍ତୁଳନକୁ ବିଗାଡ଼ୁଥିଲା। ଆସନ୍ତୁ ଏବେ ସିଧାସଳଖ ସେହି ପ୍ରସିଦ୍ଧ ରୀତିନୀତି ପାଖକୁ ଯିବା, ଯୋଉଠି ଏହି ବ୍ରହ୍ମାଣ୍ଡୀୟ ନିୟମଗୁଡ଼ିକୁ ବାସ୍ତବରେ ପ୍ରୟୋଗ କରାଯାଉଥିଲା। ହଁ, ଏହା ଥିଲା ହୃଦୟକୁ ଓଜନ କରିବାର ପ୍ରକ୍ରିୟା। ମିଶ୍ରୀୟମାନଙ୍କ ପାଇଁ ହୃଦୟ ବା ଏବ୍ କେବଳ ଗୋଟେ ଅଙ୍ଗ ନଥିଲା। ଆରେ, ଏହା ଥିଲା ତାଙ୍କ ବୁଦ୍ଧି, ସ୍ମୃତି, ପୂରା ବ୍ୟକ୍ତିତ୍ୱର କେନ୍ଦ୍ର। ସେଥିପାଇଁ ତ ମମି ତିଆରି ବେଳେ ଏହା ଏକମାତ୍ର ଅଙ୍ଗ ଥିଲା ଯାହାକୁ ଶରୀର ଭିତରେ ଛାଡ଼ି ଦିଆଯାଉଥିଲା। କାରଣ ସେମାନେ ଭାବୁଥିଲେ ଜଣେ ମଣିଷର ପୂରା ଜୀବନର ହିସାବ ସେଇଠି ଲେଖା ହୋଇ ରହିଥାଏ। ଏହି କଥାଟା ଟିକେ ଭାବନ୍ତୁ ତ। ଆମ କାମର ଗୋଟେ ପ୍ରକୃତ ଭୌତିକ ଓଜନ ଥିଲା, ଯାହା ଆମ ଆତ୍ମା ଉପରେ ପଡ଼ୁଥିଲା। ପ୍ରତ୍ୟେକ ଖରାପ କାମ ଆମ ହୃଦୟକୁ ଆଧ୍ୟାତ୍ମିକ ସ୍ତରରେ ଆହୁରି ଭାରି କରିଦେଉଥିଲା। ଆଉ ଏହି ପୂରା ପ୍ରକ୍ରିୟାଟା କୌଣସି ଧାର୍ମିକ କର୍ମକାଣ୍ଡ ଭଳି ନୁହେଁ, ବରଂ ଗୋଟେ ଲ୍ୟାବୋରେଟୋରୀ ଟେଷ୍ଟ ଭଳି ଥିଲା। ଦେବତାମାନେ ଏଠି ଜଜ୍ ନୁହନ୍ତି, ବରଂ ଟେକ୍ନିସିଆନ୍ ଆଉ ଅଡିଟର। ଅନୁବେଶ ନିକିତିଟା ଠିକ୍ ଅଛି କି ନାହିଁ ଦେଖୁଥିଲେ, ଆଉ ଥଟ୍ କେବଳ ଫଳାଫଳକୁ ରେକର୍ଡ କରୁଥିଲେ। ବାସ୍ ଏତିକି। ତେବେ ଏ ଯାଞ୍ଚ ପରେ କଣ ହେଉଥିଲା? ଏହାର କେବଳ ଦୁଇଟି ହିଁ ଫଳାଫଳ ଥିଲା। ଆଉ ମନେ ରଖିବେ, ଏଥିରୁ କୌଣସିଟି ବି ଆମ ଆଜିକାଲିର ସ୍ୱର୍ଗ ବା ନର୍କ ଧାରଣା ସହିତ ମେଳ ଖାଏନା। ଆଉ ଏଇଠି ଆସୁଥିଲା ସେହି ଚୂଡ଼ାନ୍ତ ମୁହୂର୍ତ୍ତ। ଯଦି ହୃଦୟ ମ୍ୟାଟର ପର ସହିତ ସମାନ ଓଜନ ରହୁଥିଲା, ତାହେଲେ ଆତ୍ମାକୁ ମାଟ୍ ଖେରୁ ବା ସତ୍ୟସ୍ୱର ବୋଲି ଘୋଷଣା କରାଯାଉଥିଲା, ଆଉ ତାର ଅସ୍ତିତ୍ୱ ଜାରି ରହୁଥିଲା। କିନ୍ତୁ ଯଦି ହୃଦୟଟା ଭାରି ହୋଇଯାଉଥିଲା, ତେବେ ଖେଳ ଶେଷ। ସେହି ଆତ୍ମାକୁ ଆମେଟ୍ ନାମକ ଏକ ରାକ୍ଷସୀ ଖାଇଦେଉଥିଲା, ଆଉ ତାର ଅସ୍ତିତ୍ୱ ସବୁଦିନ ପାଇଁ ମିଶି ଯାଉଥିଲା। ଆଉ ଏଇଟା ହିଁ ସବୁଠୁ ବଡ଼ କଥା। ପ୍ରାଚୀନ ମିଶ୍ରର ପରଲୋକରେ ନର୍କ ବୋଲି କିଛି ନଥିଲା। ସବୁଠାରୁ ଖରାପ ପରିଣାମ ଥିଲା ଅସ୍ତିତ୍ୱର ସମ୍ପୂର୍ଣ୍ଣ ସମାପ୍ତି। ଅନନ୍ତକାଳ ପାଇଁ ଯନ୍ତ୍ରଣା ନୁହେଁ, ବରଂ ସବୁଦିନ ପାଇଁ ବିଲୁପ୍ତି। ଦେଖନ୍ତୁ, ଏଠି କେହି ସମ୍ପୂର୍ଣ୍ଣ ନିର୍ଭୁଲ ହେବାକୁ ଆଶା କରୁନଥିଲେ। ଲକ୍ଷ୍ୟ ଥିଲା ସନ୍ତୁଳନ। ଜଣେ ବ୍ୟକ୍ତି ନିଜ ଜୀବନରେ କରିଥିବା ଭଲ କାମ ଦ୍ୱାରା ନିଜର ଖରାପ କାମକୁ ସନ୍ତୁଳିତ କରିପାରୁଥିଲା। ଏହା ଭୁଲ ଠିକ୍ର କଳାଧଳା ହିସାବ ନଥିଲା, ବରଂ ସାମଞ୍ଜସ୍ୟର ଏକ ମାପ ଥିଲା। ଏହି ଯେଉଁ ପରଲୋକର ବିଶ୍ୱାସ, ଏହା ତାଙ୍କ ଦୈନନ୍ଦିନ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରୁଥିଲା। ଏହା ଏପରି ଏକ ନୈତିକ ବ୍ୟବସ୍ଥା ସୃଷ୍ଟି କରିଥିଲା, ଯାହା ପୂରାପୂରି ସନ୍ତୁଳନ ଉପରେ ହିଁ ତିଆରି ହୋଇଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବିଚାରରେ ଜଣେ କଣ ବିଶ୍ୱାସ କରୁଥିଲା, ତାର କୌଣସି ମୂଲ୍ୟ ନଥିଲା।
ମୂଲ୍ୟ ଥିଲା ସେ ନିଜ କର୍ମ ଦ୍ୱାରା କ'ଣ ହୋଇଛି, ତାର ଚରିତ୍ର କିପରି ଗଢ଼ି ଉଠିଛି। କେବଳ କର୍ମ ହିଁ ସବୁକିଛି ଥିଲା। ଏହି କଥାଟି ପୂରା ବ୍ୟବସ୍ଥାର ସାରାଂଶ କହିଦେଉଛି। ଓସିରିସ୍‌ଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ନଥିଲା ଯେ ଆପଣ କେଉଁ ଦେବତାଙ୍କୁ ପୂଜା କରୁଥିଲେ। ଗୁରୁତ୍ୱପୂର୍ଣ୍ଣ ଥିଲା ଆପଣଙ୍କ କାମ ଆପଣଙ୍କୁ କିପରି ବ୍ୟକ୍ତି ଭାବରେ ଗଢ଼ିଛି, ଆଉ ହୃଦୟର ଓଜନ ହିଁ ଏହାର ଏକମାତ୍ର ପ୍ରମାଣ ଥିଲା। ତେଣୁ ଶେଷରେ ଆମେ ଏହା ହିଁ କହିପାରିବା ଯେ ଏହି ପୂରା ବ୍ୟବସ୍ଥାର ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ନିୟମ ମାନିବାକୁ ବାଧ୍ୟ କରିବା ନୁହେଁ, ବରଂ ଲୋକଙ୍କୁ ଏପରି ଜୀବନ ବଞ୍ଚିବାକୁ ଶିଖାଇବା ଯାହା ବ୍ରହ୍ମାଣ୍ଡର ସାମଞ୍ଜସ୍ୟକୁ ବଜାୟ ରଖିବ। ଏହା ନିୟମର ଅନ୍ଧ ଅନୁକରଣ ନଥିଲା, ଏହା ସନ୍ତୁଳନ ବଜାୟ ରଖିବାର ଏକ ସଚେତନ ଚେଷ୍ଟା ଥିଲା। ତେବେ ଶେଷରେ ହିଁ ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ ରହିଲା। ଯଦି ଆମେ ଆମ ଜୀବନକୁ କେବଳ ଭଲ ମନ୍ଦର ହିସାବରେ ନ ଦେଖି ବରଂ ଶୃଙ୍ଖଳା ଆଉ ବିଶୃଙ୍ଖଳା ଭିତରେ ସନ୍ତୁଳନ ସ୍ଥାପନ କରିବାର ଏକ ଚେଷ୍ଟା ଭାବରେ ଦେଖିବା, ତେବେ ଆମର ଦୃଷ୍ଟିକୋଣ କିପରି ବଦଳିଯିବ? ହୁଏତ ଏହା ହିଁ ପ୍ରାଚୀନ ମିଶ୍ରର ସେହି ଶିକ୍ଷା ଯାହା ଆଜି ବି ସେତିକି ପ୍ରାସଙ୍ଗିକ।